ତ ଆଜି କିଛି ନୂଆ ଜ୍ଞାନ ନେବା ଯେ ଭଗବାନ କ'ଣ ଆଜି କହୁଛନ୍ତି। ତ ବିଦ୍ୟା ଦୁଃଖ ସଂଯୋଗ ବିୟୋଗ ଯୋଗ ସଞ୍ଚିତମ୍ ସ ନିଶ୍ଚୟନ୍ତେ ଯୋକ୍ତବ୍ୟା ଯୋଗ ନିଶ୍ଚୟ ଚେତସା। ଏଇଠି ଭଗବାନ କହୁଛନ୍ତି, ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ, ତାହା ହିଁ ଯୋଗ। ଯେଉଁ ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ, ସେଇ ଅବସ୍ଥାରେ ହିଁ ଯୋଗ ସିଦ୍ଧ ହୋଇଥାଏ। ଏଣୁ ଧୈର୍ଯ୍ୟ ଓ ଉତ୍ସାହପୂର୍ଣ୍ଣ ଚିତ୍ତରେ ନିଶ୍ଚୟ ପୂର୍ବକ ସେହି ଯୋଗ ସାଧନା କରିବା ଉଚିତ। ଯେ ଏଠି ଭଗବାନ କହୁଛନ୍ତି, ଯାହାକି ଦୁଃଖ ରୂପକ ସଂସାରର ଯୋଗକୁ ରହିତ କରେ ହିଁ ତାହା ଯୋଗ। ଯେକୌଣସି ଦୁଃଖ ଆସିଲେ ମଧ୍ୟ ଯଦି ମନ ଦୁଃଖୀ ହେଉନାହିଁ, ଯଦି ମନ ସେଇ ଜିନିଷ ପ୍ରତି ବିଚଳିତ ହେଉନାହିଁ, ସିଏ ଯୋଗ, ସେ ଯୋଗରେ ସିଦ୍ଧ ହୋଇସାରିଛି। ସେ କୌଣସି ବି ଅବସ୍ଥାରେ ଦୁଃଖର ଅନୁଭବକୁ ମନରେ ରଖୁନାହିଁ। ସିଏ ସୁଖ ଦୁଃଖ, ସୁଖ ଆସିଲେ ବି ବିଚଳିତ କି ଅଧିକ ଖୁସି ହେଉନାହିଁ, ଦୁଃଖ ଆସିଲେ ବିଚଳିତ ହେଉନାହିଁ, ସେଇ ଅବସ୍ଥାରେ ଜାଣନ୍ତୁ ତାର ଯୋଗ ସିଦ୍ଧ ହୋଇସାରିଛି। ସେଇ ଅବସ୍ଥାରେ ତାକୁ ଯୋଗ ସିଦ୍ଧ କୁହାଯାଏ। ଏଣୁ ପ୍ରତ୍ୟେକଟି ସମୟରେ ଆମେ ଧୈର୍ଯ୍ୟପୂର୍ଣ୍ଣ ରହିବା କଥା, ଉତ୍ସାହପୂର୍ଣ୍ଣ ରହିବା କଥା ଓ ସମ୍ପୂର୍ଣ୍ଣ ଭାବରେ ଯୋଗ ସାଧନା କରିବା ଉଚିତ କଥା। ଏଭଳି ରହିବା ଦ୍ୱାରା ଆମର ପ୍ରତ୍ୟେକଟି ଯାହା ବି ଆମେ ସଂକଳ୍ପ କରନ୍ତି, ସିଦ୍ଧ ହେବାରେ ଲାଗେ। ଯେଉଁ ଅବସ୍ଥା ଯୋଗରେ ଆମର ମନ ଓ ବୁଦ୍ଧି ଆମେ ବିଚଳିତ ହେବାକୁ ଦିଅନ୍ତି ନାହିଁ, ଯୋଗରେ ମନକୁ ରଖନ୍ତି, ଯାହା ଧ୍ୟାନ ଦିଅନ୍ତି ସେଇଠି ରଖନ୍ତି, ସେଇଠି ଯୋଗ ସିଦ୍ଧ ହୋଇଯାଏ। ଯେଉଁ ଅବସ୍ଥା ଯୋଗ ସଂସାରରେ ପଡ଼ଇ ଦୁଃଖ ବିଯୋଗରେ, ଗୁରୁବଚନ ହୃଦୟ ସ୍ମରି ଶାସ୍ତ୍ର ବଚନ ଅନୁସରି, ଏ ଯୋଗ ସାଧିବାର ପଥ ନିଶ୍ଚୟ ଭାବେ ଅବଗତ, ତାହାର ନାମ ଯୋଗ ଜାଣ ଅଭ୍ୟାସ ଚିତ୍ତରେ କରିଣ। ଏହା ନିର୍ବେଦ ସହିତରେ ବସିବ ଯୋଗ ଆସନରେ, ଧୈର୍ଯ୍ୟ ଉତ୍ସାହ ଶ୍ରଦ୍ଧାରେ ସାଧିବ ଯୋଗକୁ ଚିତ୍ତରେ, ସଦା ବିଶ୍ୱାସେ ରହିଥିବ ଧ୍ୟାନରେ ମନ ନିବେଶିବ। ଯେ କହୁଛନ୍ତି, ଯୋଗ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟର ସହିତ, ଉତ୍ସାହର ସହିତ ଶ୍ରଦ୍ଧାରେ ମନକୁ ରଖିବ ଓ ସେଇ ଯୋଗକୁ ଚିତ୍ତରେ ରଖିବ ଓ ବିଶ୍ୱାସର ସହିତ ରହିବ, ଧ୍ୟାନର ସହିତ ରହିବ, ନିଶ୍ଚିନ୍ତ ଭାବରେ ସେଇ ଜିନିଷଟି ପରିପୂର୍ଣ୍ଣ ହେବାରେ ଲାଗିବ। ସଂକଳ୍ପ ପ୍ରଭବାନ କାମାସ୍ତ୍ୟକ୍ତା ସର୍ବାନ ଶେଷତ ମନ ସେବେନ୍ଦ୍ରିୟ ଗ୍ରାମ ବିନିୟମେ ସମନ୍ତଃ। ଏଇଠି କହୁଛନ୍ତି ଯେ ସଂକଳ୍ପରୁ ଜାତ ହେଉଥିବା ସମସ୍ତ କାମନାକୁ ତ୍ୟାଗ କଲେ, ସମସ୍ତ ଇନ୍ଦ୍ରିୟକୁ ମନ ବଳରେ ତ୍ୟାଗ କଲେ ଯୋଗ ଶୁଦ୍ଧ ହୁଏ, ଯୋଗ ସିଦ୍ଧ ହୋଇଯାଏ। ଯେମିତିକି ଆମ ମନରେ ସଂକଳ୍ପ ଆସୁଛି, ସଂକଳ୍ପରୁ ବହୁତ ଇଚ୍ଛା ପ୍ରକାଶ ହେଉଛି କାମ କରିବାକୁ, ଏଇଟା କରିଥାନ୍ତି, ସେଇଟା କରିଥାନ୍ତି। ଯଦି ସେଇ ସବୁ ଜିନିଷକୁ ଆମେ ତ୍ୟାଗ କରିପାରିବା ପ୍ରତ୍ୟେକଟି କାମନାକୁ, ତ ସମସ୍ତ ଇନ୍ଦ୍ରିୟକୁ ମନ ବଳରେ ତ୍ୟାଗ କଲେ ଯୋଗ ସିଦ୍ଧ ହୁଏ। ସମସ୍ତ ଇନ୍ଦ୍ରିୟକୁ ଯଦି ମନ ବଳରେ ଆମେ ତ୍ୟାଗ କରିଦେବା, ତାହେଲେ ଆମର ଯୋଗ ସିଦ୍ଧ ହୋଇଥାଏ। ସଂକଳ୍ପ ଜାତ କାମ କୂଳେ ତ୍ୟାଗତା କରିବ ସମୂଳେ, ଇନ୍ଦ୍ରିୟ ମନକୁ ଆବରି ଥାନ୍ତି ସେହି ବାସ କରି, ଯୋଗରେ ତାହାକୁ ନାଶିବ ବ୍ରହ୍ମ ଚେତନା ମାର୍ଗେ ଥିବ, ସମ୍ପୂର୍ଣ୍ଣ ରୂପେ ମନ ବଳ ଜିଣିବ ଇନ୍ଦ୍ରିୟ ସକଳେ, ତେବେ ତା ଯୋଗ ସିଦ୍ଧ ହେବ ଏହା ତୁ ଭୁଲିଣ ନ ଯିବ। ଯେ ଯେତେବେଳେ ସମ୍ପୂର୍ଣ୍ଣ ଯୋଗରେ ଚିତ୍ତ ଲାଗିଯାଏ, ମନକୁ ବିଚଳିତ ଆପଣ କରନ୍ତି ନାହିଁ, କୌଣସି କାମନାରେ ମନକୁ ଦିଅନ୍ତି ନାହିଁ, ସେତେବେଳେ ଯୋଗ ସିଦ୍ଧ ହୋଇଯାଏ ବୋଲି ଜାଣ। ଏ କଥାକୁ ତୁ ଜମାରୁ ଭୁଲିବୁ ନାହିଁ ବୋଲି ଭଗବାନ କହୁଛନ୍ତି। ତ ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆମେ ଆହୁରି ବହୁତ ସାରା ଜ୍ଞାନ ନେଇପାରିବା।